ମାଣିକ ବାଟ ଆଳି ମାଣିକ ବାଟରେ ଯାତ୍ରା ଚାଲିଛି ଅପେରା ପଡ଼ିଛି ସାଇ ଦୁର୍ଗା ଅପେରା ଆଜିର ନାଟକ ହେଉଛି ନା ଭୁଲ ତୋର ନା ଭୁଲ ମୋର ବିଶେଷ କରିକି ଆମର ଚକଲେଟ୍ ହିରୋ ଯାହାକି ଚାନ୍ଦୱାଲ ସମସ୍ତେ ଜାଣନ୍ତି ଚକଲେଟ୍ ହିରୋ ନାମରେ ପରିଚିତ ବାବୁଲି ଭାଇଙ୍କ ସହିତ ମୁଁ ଆସିଛି ବାବୁଲି ଭାଇ ଅଛନ୍ତି ଆଜି ତାଙ୍କର ନାଟକ ବି ଅଛି ଆମେ ଆସିଛୁ ଦେଖିବା ପାଇଁ ଆଉ ଖୁବ୍ ନିଖୁଣ ଅଭିନୟ ଆଉ ବହୁତ ଦମଦାର ନାଟକ ଆପଣମାନେ ବି ଆସନ୍ତୁ ଦେଖନ୍ତୁ। Sabi ko bago bayar sih, waktu itu kita kami kita berdua mau tinggal, jom bosan dia pakai coklat itu, mau kaki pakai bela. Kalau buat nggak ada bang, kalau bukan yang mau beli kasih, kok boleh bang? Aku bilang aku sudah tahu sudah pakai beli, ini tahu.